ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଜାଣିବା ରୁପିର ସମସ୍ୟା ଥିଲେ ତାକୁ କିପରି ସମାଧାନ କରିବା। କେବଳ ଘରେ ଥିବା ପାଞ୍ଚଟି ଜିନିଷରେ ଆମେ ରୁପିର ସମାଧାନ କରିପାରିବା, ଯାହାଫଳରେ ଗୋଟେ ବି ରୁପି ରହିବ ନାହିଁ। ପ୍ରଥମେ କିଛି ମନ୍ଦାର କଢ଼ ନିଅନ୍ତୁ, ତାପରେ କିଛି ମନ୍ଦାର ପତ୍ର ନିଅନ୍ତୁ, ତାପରେ ଘିକୁଆଁରୀ ନିଅନ୍ତୁ। ଏସବୁକୁ ଭଲ ଭାବରେ ଏକ ପାତ୍ରରେ ପାଣି ଆଣି ଭଲ ଭାବରେ ଧୋଇ ଦିଅନ୍ତୁ। ଘିକୁଆଁରୀକୁ ଭଲ ଭାବରେ ଧୋଇ ନେବେ, କାହିଁକି ନା ଘିକୁଆଁରୀରେ ଲାଗିଥିବା ୟେଲୋ ୟେଲୋ ପାର୍ଟ ଚୁଟି ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହାକୁ ଭଲ ଭାବରେ ଧୋଇ ସାରିବା ପରେ ଘିକୁଆଁରୀରୁ ଧଳା ଅଂଶକୁ ବାହାର କରିଦିଅନ୍ତୁ ଏବଂ ତା ସହିତ ମନ୍ଦାର କଢ଼, ମନ୍ଦାର ପତ୍ରକୁ ମିଶାଇ ନିଅନ୍ତୁ। ଏକାଠି କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପାତ୍ରକୁ ତାକୁ କାଢ଼ି ନିଅନ୍ତୁ। ତାପରେ ତା ସହିତ ଟିକେ କିଛି ମେଥି, ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ମେଥି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଭଲ ଭାବରେ ଗୋଳାଇ ସାରିବା ପରେ ମୁଣ୍ଡରେ ଅଳ୍ପ ଅଳ୍ପ କରି ଭଲ ଭାବରେ ଲଗାଇ ନିଅନ୍ତୁ। ତାପରେ ତାକୁ ଭଲସେ 5ରୁ 10 ମିନିଟ୍ ମସାଜ କରିନିଅନ୍ତୁ। ଯେ ଦେଖନ୍ତୁ, ଯେଉଁଭଳି ମୁଁ ଲଗାଉଛି, ସେଇଭଳି ଲଗାଇବେ। ମୁଣ୍ଡର ସବୁଆଡ଼େ ଏମିତି ଶିରା କରି କରି ଲଗାଇବେ, ଯାହାଫଳରେ ସବୁଆଡ଼େ ଲାଗିବ। ତାପରେ ଏହାକୁ 2ରୁ 3 ଘଣ୍ଟା ରଖି ଯେକୌଣସି ସାମ୍ପୋ ଆପଣ ୟୁଜ୍ କରୁଥିବେ, ତାକୁ ୟୁଜ୍ କରି ସଫା କରିଦିଅନ୍ତୁ। ତା ଏଇଭଳି ଭାବରେ ମାସକୁ ଚାରିଥର କରନ୍ତୁ। ଆପଣ ଗୋଟେ ମାସ ଭିତରେ ଏହାର ରେଜଲ୍ଟ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଗୋଟେ ମାସ ୟୁଜ୍ କଲା ପରେ ଭଲ ରେଜଲ୍ଟ ପାଇଛି। ଆପଣମାନେ ବି ଗୋଟେ ମାସ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।